ବର୍ତ୍ତମାନ ଆମ ଦେଶରେ କିମ୍ବା ରାଜ୍ୟରେ ଗତ 4-5 ଦିନ ହେବ ସଂକ୍ରମଣ କମିବା ଆରମ୍ଭ ହେଉଛି କିମ୍ବା ଟେଷ୍ଟ ପଜିଟିଭିଟି ରେଟ୍ ଗୋଟେ ସ୍ଥିର ପରିସ୍ଥିତିରେ ଅଛି। ଯଦି ଏଇଭଳିଆ ବଜାୟ ରହେ ତ ଆମେ କହିପାରିବା ଆଗାମୀ 7-8 ଦିନ ଭିତରେ ଗୋଟେ ଶୀର୍ଷ ଛୁଇଁବ କିମ୍ବା ତାର 2-3 ସପ୍ତାହ ପରେ ସଂକ୍ରମଣ ପୁଣି ନିମ୍ନଗାମୀ ହେବା ଆରମ୍ଭ ହେବ। ତ ଆଶା ଲାଗୁଛି ଆମେ ମାର୍ଚ୍ଚ ମାସ ସୁଦ୍ଧା ଏ ଲହରୀରୁ ବାହାରି ସାରିଥିବା, କିନ୍ତୁ ଚିନ୍ତାର ବିଷୟ ହେଉଛି ଏବେ ଭାରତର ବଡ଼ ବଡ଼ ପ୍ରମୁଖ ସହରରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଯାଇଛି। ଗୋଷ୍ଠୀ ସଂକ୍ରମଣ କଥା ତ ଆମେ ଆଗରୁ ବି ଆଲୋଚନା କରିଛେ, 7 ଦିନ ଆଗରୁ ଏ ତଥ୍ୟ ବି ଆମେ ପାଇଥିଲେ। ଯେତେବେଳେ ଆମେ ଦେଖୁ କୌଣସି ଲୋକ ଯାହାର ଓମିକ୍ରନ୍ ପଜିଟିଭ୍ ବାହାରେ ଏବଂ ତାର କୌଣସି ଟ୍ରାଭେଲ୍ ହିଷ୍ଟ୍ରି କିମ୍ବା କଣ୍ଟାକ୍ଟ ହିଷ୍ଟ୍ରି ନଥାଏ, ତ ଆମେ ପ୍ରମାଣ ପାଇଯାଉ କି ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଗଲାଣି। ତେଣୁ ଗୋଷ୍ଠୀ ସଂକ୍ରମଣ ହୁଏତ ଆମ ପାଇଁ ଗୋଟେ ପଜିଟିଭ୍ ହୋଇପାରେ କିମ୍ବା ଗୋଟେ ନେଗେଟିଭ୍ ହୋଇପାରେ। ପଜିଟିଭ୍ ହୋଇପାରେ ଯଦି ଅତ୍ୟଧିକ ଲୋକ ସଂକ୍ରମିତ ହେବେ, ଆମେ ଯେମିତି ଏବେ ଦେଖୁଛେ ଗ୍ରାଫ ଯାହା ବଜାୟ ରହିଛି, ତ ଧୀରେ ଧୀରେ ଲୋକମାନଙ୍କର ଗୋଟେ ଇମ୍ୟୁନିଟି ତିଆରି ହୋଇଯିବ ଏବଂ ଇମ୍ୟୁନିଟି ତିଆରି ହେଲା ପରେ ଆମେ ଯାହା ଆଶା କରୁଛେ ଏଇ ଲହରୀ ପରେ ଆଉ ସେମିତି ଭୟାବହ ଲହରୀ କିମ୍ବା ସେମିତି ଏତେ ମରଣାତ୍ମକ ଲହରୀ ଆସିବ ନାହିଁ। ଯଦିଓ ଭାଇରସ୍ ଆମ ସହିତ ରହିବ, ଆମ ପରିବେଶରେ ଆମ କମ୍ୟୁନିଟିରେ ରହିବ, କିନ୍ତୁ ଏତେଟା ଯେଉଁ ପ୍ୟାଣ୍ଡେମିକ ୱେଭ୍ର ଭୟ ରହିବ ନାହିଁ। ଏଇଟା ଗୋଟେ ସାମାନ୍ୟ ଜ୍ୱର, ଥଣ୍ଡା, ଖାସ ରୋଗ ହୋଇ ରହିଯିବ। କିନ୍ତୁ ଯଦି ନେଗେଟିଭ୍ ହୁଏ, ମାନେ ଭାଇରସ୍ ଯଦି ଅତ୍ୟଧିକ ରେପ୍ଲିକେସନ୍ କରେ କିମ୍ବା ଅତ୍ୟଧିକ ବଂଶ ବିସ୍ତାର କରେ, ହୁଏତ ନୂଆ ନୂଆ ମ୍ୟୁଟେସନ୍ ଆସିବାର ଚାନ୍ସ ଅଛି। ଯେମିତି ଆମେ ଏବେ BA.2 କଥା ଆଲୋଚନା କରୁଛେ, ତେଣୁ ଯଦି ନୂଆ ମ୍ୟୁଟେସନ୍ ଆସେ ଏବଂ ସେ ଯଦି ଓମିକ୍ରନ୍ଠୁ ଟିକେ ଅଲଗା ଖତରନାକ ମ୍ୟୁଟେସନ୍ ହୁଏ, ତ ହୁଏତ ଆଉ ଗୋଟିଏ ଲହରୀର ବି ସବୁବେଳ ପାଇଁ ଡର ରହିଛି। ତେଣୁ ଆମକୁ ଏବେ 2ଟି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଉଛି ଟୀକାକରଣ। ଯଦି ଆମେ ଟୀକାକରଣ ଅଧିକ ବ୍ୟାପକ କରିବା, ଆହୁରି ତ୍ୱରାନ୍ୱିତ କରିବା, ପିଲାମାନଙ୍କୁ ଯଥାଶୀଘ୍ର ଟୀକା ଦେବା ଆରମ୍ଭ ହେବା, ସବୁ ବର୍ଗ ଲୋକଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିବା, ତ ନିହାତି ଭାବରେ ଯେଉଁ ଭାଇରସ୍ର ମ୍ୟୁଟେସନ୍ ଭୟଟା ବହୁତ ମାତ୍ରା ଅଟକିଯିବ। ଏବଂ ସର୍ବମୂଳେ ମୁଁ ଗୋଟିଏ କଥା କହିବି, ସେହି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍, ଯେତେବେଳେ ଗୋଟେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲା, କମ୍ୟୁନିଟି ଟ୍ରାନ୍ସମିସନ୍ ଆରମ୍ଭ ହେଲା, ତାକୁ ଅଟକାଇବାର ମୂଳ ଉପାୟ ହେଉଛି ଆମର ସେହି SMS ଫର୍ମୁଲା, ସେହି ମୂଳ ମନ୍ତ୍ର ହିଁ ଆମର ଗୋଷ୍ଠୀ ସଂକ୍ରମଣ ଅଟକାଇ ପାରିବ। ତେଣୁ ଯାହା ବି ହେଉ, ସଂକ୍ରମଣ ଯେତେ ବି କମୁ, ଆମେ ହୁଏତ ମାର୍ଚ୍ଚ ମାସ ସୁଦ୍ଧା ଲହରୀରୁ ବାହାରି ଯାଇଥାଉ, କିନ୍ତୁ ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ କେବେ ଛାଡ଼ିବାନି। ସେହି SMS ଫର୍ମୁଲା, ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା। ଏବେ ଯଦିଓ ସଂକ୍ରମଣ କମିବା ଆରମ୍ଭ ଅଛି କିମ୍ବା ଆମେ କହିପାରିବା ଗୋଟେ ପ୍ଲାଟି ଲେବୁଲ କିମ୍ବା ଗୋଟେ ସ୍ଥିର ପରିସ୍ଥିତିକୁ ପହଞ୍ଚିବାକୁ ଯାଉଛେ, କିନ୍ତୁ ଆଗକୁ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ମୁକାବିଲା କରିବାକୁ ପଡ଼ିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଶା ରହୁଛି ଏକାଧିକ ଲୋକ ସେଠି ମେଳ ହୋଇପାରନ୍ତି, ରୁଣ୍ଡ ହୋଇପାରନ୍ତି, ଜନସମାବେଶ ବଢ଼ିପାରେ, ତେଣୁ ସେ ପରିସ୍ଥିତିରେ ପୁଣି ଆଉ ଗୋଟେ ଆଉଟବ୍ରେକ୍ ହେବାର କିମ୍ବା ଆମ ରାଜ୍ୟରେ ସଂକ୍ରମଣ ବଢ଼ିବାର ଚାନ୍ସ ବି ରହୁଛି। ତେଣୁ ଆମେ ଯାହା ବି କରିବା, ଆମେ କୋଭିଡ୍ର କଟକଣା ଭିତରେ ଗାଇଡ୍ଲାଇନ୍ସ ମାନି କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରି ସବୁ ଜିନିଷ ଆମକୁ ଭଲ ଭାବେ ଦାୟିତ୍ୱ ଭାବେ ତୁଲାଇବାକୁ ପଡ଼ିବ।